ତାହେଲେ ଫ୍ରେଣ୍ଡସ୍ କେମିତି ସମସ୍ତେ ଆଶା କରୁଛି ଭଲ ଲଢ଼ୁଥିବେ, ମୁଁ ବି ଭଲ ଲଢ଼ୁଥିଲି, ଆପଣମାନେ ସେମିତି ଭଲ ଲଢ଼ୁଥାନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଭାଇ ଭାଉଜଙ୍କ ପାଖରୁ, ଆଉ ତାଙ୍କ ରୁମ୍ ଆଜି କେମିତି କ'ଣ ସଫାସୁତୁରା କରୁଛନ୍ତି ସେସବୁ ବିଷୟରେ ଆଜି ରହିବ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ବ୍ଲଗ୍କୁ ଜାରି ରୁହନ୍ତୁ, ଆଉ ନୂଆ ଆସିଥିଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ରୁମ୍ରେ କେମିତି କ'ଣ ରହୁଛି ଆଉ ମଜାମସ୍ତି ଆପଣମାନଙ୍କୁ ସେୟାର କରୁଛି, ଆଉ ରାତିରେ କ'ଣ ହେଲା ଆପଣମାନଙ୍କ ଭିତରେ ସେୟାର ବି କରିବି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବାହାର କରିଦେଇଛି ଆଜି ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ମୋ ଭାଇ, ଇଏ ମୋ ଭାଉଜ। ଆଜି ଛୁଟି ମାରିଛନ୍ତି ଘର ରୁମ୍ ସଫା କରିବେ ବୋଲି ଆସନ୍ତି, ଆଉ ରୁମ୍ ସଫା ହେଉଛି ଦେଖନ୍ତୁ। ଇଏ ତ ଆମର ସେ କରିବ ପାଇଁ ନା ମୁଁ ଯାଇ କଣ ଆଣିଦେବି ନା ସେଟା ତମେ ଜାଣିଛ ନା। ମୁଁ ଜାଣିଛି ମୋ ଭାଉଜ ରୋଷେଇ କରୁଛନ୍ତି, କଣ ରାନ୍ଧୁଛନ୍ତି ଆଜି, ଆମ ନା କଣ ଆଜି ଜାଗର ତରକାରୀ ଆଜି ଆମ ଦ୍ୱିତୀୟ, ତ ସେଥିପାଇଁ ଘାଣ୍ଟ ହଉଛି। ଆମର ଆଜି ରୋଷେଇ ହେଉଛି, ତମ ଭାଉଜ ରାନ୍ଧୁଛନ୍ତି, ଦେଖିବା ଦେଖନ୍ତୁ କ'ଣ ରନ୍ଧା ଚାଲିଛି। ମୋ ଦିଦି ସେଟା ରାନ୍ଧୁଛନ୍ତି, କ'ଣ ରନ୍ଧା ହେଉଛି ଆମର ଦେଖିଦବା। ଛୁଇଁ କ'ଣ ଏଟା, ଛୁଇଁ ଆଳୁ ବାଇଗଣ, ଏଟା ତ ଲେମ୍ବୁ, ଆଉ ଲେମ୍ବୁ ଲୁଣ ମସଲା, ଏଟା ତାହେଲେ ଆମ ଓଡ଼ିଆ ଖାଇବା ବିରି ବଡ଼ି, ତେଲ ପାଣି ଆଉ ଏତିକି, ଆଉ ଏତିକି ତ ଯୋଡ଼।